ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ବାପା, ସ୍ୱରଚିତ କବିତା ଶୀର୍ଷକ ବାପା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। ଏହା ନିଶ୍ଚିତ ହୃଦୟସ୍ପର୍ଶୀ ହେବ, ତେଣୁ ଆପଣମାନେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ମୋର ସେଇ ସ୍ୱରଚିତ କବିତା ଶୀର୍ଷକ ବାପା ଆବୃତ୍ତି କରିବା ପାଇଁ ଯାଉଅଛି। ବାପା ଶବ୍ଦଟେ ଅତି ମଧୁର, ପରମ ବ୍ରହ୍ମଠାରୁ ନୁହନ୍ତି ନ୍ୟୁନ, ଭକ୍ତର ସହିତ ଦେବତାମାନେ ହୋଇନଥାନ୍ତି କେବେ ସମାନ। ବାପା ହିଁ ଅଟନ୍ତି ଝରଣା ଜଳ, ସ୍ନିଗ୍ଧ ଶୀତଳ ପରଶ ଯାର ଅଟନ୍ତି ସେ ପୁଣି ଆଲୋକ ରଶ୍ମି, ଅମା ଅନ୍ଧକାର କରନ୍ତି ଦୂର। ଶବ୍ଦ ଅଭିଧାନ ଅଟନ୍ତି ଯିଏ, ବର୍ଣ୍ଣବୋଧ ଭଳି ପବିତ୍ର ପୁଣ୍ୟ, ସନ୍ତାନ ସନ୍ତତି ସଭା ଜିତନ୍ତି, ବାପା ହିଁ ଅଟନ୍ତି ପୂଜ୍ୟ ବରେଣ୍ୟ। ବାପାଙ୍କର କ୍ରୋଧ ରୌଦ୍ର ପ୍ରକାଶ, ଗ୍ରୀଷ୍ମ ଋତୁରେ ଯେ ପ୍ରଶଂସିତ, କଠୋର ଶାସନେ ଭଲ ମଣିଷ ଗଢ଼ି ତୋଳିବାର ହୁଏ ପ୍ରତୀତ। ହସରେ ବାପାଙ୍କ ଝରଇ ମହୁ, ଶୀତଳ ଚନ୍ଦନ ସୁଧାର ଝର, ପାନ କରିଦେଲେ ଜୀବନେ ଥରେ ପରାଣ ପୁଲକେ ଯେ ଭରପୁର। ବାପାଙ୍କର ହସ୍ତ ପିଲାଙ୍କ ମଥାରେ ସତେ କି କାଉଁରୀ ପରଶ ବଳେ, ଆଶୀର୍ବାଦ ରୂପେ କାର୍ଯ୍ୟ କରଇ ଧନ୍ୟ କରିଦିଏ ଧରଣୀ ତଳେ। ସ୍ନେହ ମମତାର ବନ୍ଧନେ ତାଙ୍କ ପରିବାରେ ଆଣେ ସୁଖ ସମୃଦ୍ଧି, ଅମୃତ ଖାଦ୍ୟରେ ପୁଷ୍ଟ କରଇ ମୁକ୍ତ କରେ ରୋଗୁ ହୋଇଲେ ବୃଦ୍ଧି। ଯେତେ ହାନି ଲାଭ ବାଧା ଓ ବିଘ୍ନ ମଥାପତି ବାପା ସହ୍ୟ କରନ୍ତି, ନିନ୍ଦା ପ୍ରଶଂସା ମାଡ଼ ଗାଳିକୁ ସବୁ ବୋଝ ଏକା ମୁଣ୍ଡେଇଥାନ୍ତି। ଚିତ୍ରକର ତୁଳି ଧରି ଧରନ୍ତି ବାପା, ବାସ୍ତବର ଛବି ଫୁଟାଇଥାନ୍ତି, ନୂତନ କଳାର ଅନେକ ରୂପ ଉତ୍ତମ ଚରିତ୍ର ଗଢ଼ି ତୋଳନ୍ତି। ପର୍ବପର୍ବାଣୀରେ, ଜନ୍ମ ଦିବସେ, ଶୁଭ ବିବାହରେ, ବ୍ରତ ଉତ୍ସବେ କ୍ରୟ କରିଥାନ୍ତି ନୂତନ ବସ୍ତ୍ର, ପରିବାରେ ଖୁସି ହୁଅନ୍ତି ସର୍ବେ। ସାଧୁ ସଚୋଟ ଯେମିଷ୍ଠ ଭାଷୀ, ଜୀବନ ଯାପନ ନିରାଡମ୍ବର, ଦୁଃଖୀ ରଙ୍କି ସେବା ଦାନ ଧର୍ମରେ, ସାମାଜିକ କାର୍ଯ୍ୟ ମନ ତତ୍ପର। ଦୁଃଖର ବିଷୟ ଯେ ଅତିଶୟ କେ ବର୍ଣ୍ଣି ପାରିବ ଘୃଣ୍ୟ ଯନ୍ତ୍ରଣା, ଯେଉଁ ପରିବାରେ ବାପା ଅଲୋଡ଼ା, ଜରାଶ୍ରମକୁ ହିଁ ହୁଅନ୍ତି ଟଣା, ଜରାଶ୍ରମକୁ ହିଁ ହୁଅନ୍ତି ଟଣା। ଧନ୍ୟବାଦ, ଜୟ ଜଗନ୍ନାଥ।